ବୁଢ଼ୀମା ଜଣକ କାନ୍ଦୁଛି, ନିଜ ଦୁଃଖକୁ ମନର ମଣିଷମାନଙ୍କ ପାଖରେ ବଖାଣି ଦେଉଛି, ଆଉ ଏପଟୁ ପ୍ରବୋଧନା ଦେଇଛନ୍ତି ସରପଞ୍ଚ ମହୋଦୟା, ଆମେ ଅଛୁ ମାଉସୀ, କ'ଣ ହେବ ଆମେ ବୁଝିବୁ। ଏଇ କେଇପଦ କଥା ହିଁ ଏ ବୃଦ୍ଧାଙ୍କ ଦମ୍ଭ ଏକଥା ବୁଝାଇବାର ଅବକାଶ ନାହିଁ। ଗରଦପୁର ବ୍ଲକ ବଡ଼ବେତରା ପଞ୍ଚାୟତ ଭାରିଗୁଳ ଗ୍ରାମର ସୁବାସ ମନ୍ତ୍ରୀ, ବୟସ 45, ଟ୍ୟୁସନ କରି ପରିବାର ପୋଷଣ କରୁଥିଲେ। ପିଲାବେଳୁ ବାପ ଛେଉଣ୍ଡ ହେବା ପରେ ପରିବାର ବୋଝ ପଡ଼ିଥିଲା ସୁବାସଙ୍କ ଉପରେ। ଏକ ଶିଶୁ ମନ୍ଦିରରେ ଶିକ୍ଷକତା କରି ମାସକୁ ମାତ୍ର 1200 ଟଙ୍କା ଦରମା ପାଆନ୍ତି, ଯାହା ତାଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। ସେପଟେ 2 ଛୋଟ ପୁଅ, ସ୍ତ୍ରୀ ରୂପାଲୀ ଓ ବିଧବା ମାଆକୁ ନେଇ ସଂସାର। ହେଲେ ଏବେ ସେଇ ରୋଜଗାରିଆ ମଣିଷଟା ମରଣ ସହ ଲଢ଼ୁଛି। ସେ ଖାଇଲେନି, ପରିଶ୍ରା ବି ହେଲାନି, ତାପରେ ଫୁଲିଗଲେ ଗୋଡ଼ ହାତ ମୁହଁ ଫୁଲିଗଲା। ଡକ୍ଟରଙ୍କ ପାଖକୁ ନେଲୁ, ଏସ୍ସିବିକୁ। ଡକ୍ଟର କହିଲେ 2 କିଡ଼ନୀ 90% ଖରାପ ହୋଇଯାଇଛି, ଆଉ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଆଉ ଆମେ ତ ଗରିବ ଲୋକ ନା, ସେ ଏକମାତ୍ର ଆମ ଘରେ ରୋଜଗାର କରନ୍ତି, ଯିଏ ବି ଟ୍ୟୁସନ୍ କରନ୍ତି। କେତେ ଟଙ୍କା କହିଲେ ଡକ୍ଟର ଲାଗିବ? ଡକ୍ଟର ଆସିଲା ପରେ କହିଲେ 10 ଯେତେ ଖର୍ଚ୍ଚ ହେବ। ମୁଁ କେଉଁଠୁ ଆଣିବି 10? ମେଡ଼ିସିନ୍ ଖାଇବାକୁ ପଇସା ନାହିଁ ପାଖରେ। ଏବେ ସରକାରଙ୍କୁ ଆମେ, ମୁଖ୍ୟମନ୍ତ୍ରୀ ଆଉ ସରକାରଙ୍କୁ ଆମେ ଗୁହାରି ହେଉଛି ଯେ ଯାହା ଖର୍ଚ୍ଚ ହେବ ଟ୍ରାନ୍ସଫର ଲାଇନ୍ ସେ ବହନ କରନ୍ତୁ, ଆଉ ଆମେ ମେଡ଼ିସିନ୍ ଖାଇବୁ, ସେ ରୋଗୀ ଜଣେ ଚିକିତ୍ସିତ କେମିତି ହେବେ ସେସବୁ ବ୍ୟବସ୍ଥା କରନ୍ତୁ। ଦେହ ଖରାପ ହେଲା, ଜ୍ୱର ହେଲା, ଆଉ ବାରମ୍ବାର ଏମିତି ଖରାପ ହେଲା ପରେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରୁ ଡକ୍ଟର ପରାମର୍ଶ କଲା ପରେ 2 କିଡ଼ନୀ ଫେଲୋର ହେଇ। କେଉଁ ଟ୍ରିଟମେଣ୍ଟ ହେଉଥିଲେ? ମୁଁ ତଲି କଟକର ଏସ୍ସିବିରେ, ଆଉ ଏବେ ହେଉଛି ସଦଗୁରୁ ଜଗତପୁର। ଯଦି କିଛି ସରକାରଙ୍କର ପଦକ୍ଷେପ ଓ ସରକାରଙ୍କ ସାହାଯ୍ୟ ପ୍ରାପ୍ତ ପାଇବୁ ତାହେଲେ। ସରକାର କ'ଣ ସାହାଯ୍ୟ ଦେଇଛନ୍ତି ତା ଭିତରେ? ସରକାର ତ ସାହାଯ୍ୟ କିଛି ଦେଇନାହାନ୍ତି। ସୁବାସଙ୍କ 2 କିଡ଼ନୀ ଅଚଳ ହୋଇଯାଇଛି ଜାଣିବା ପରେ କଟକ ବଡ଼ ମେଡ଼ିକାଲ ପରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘରେ ଯାହା ସଞ୍ଚିତ ଅର୍ଥ ଥିଲା ତାହା ସରିବା ପରେ ପତ୍ନୀ ରୂପାଲୀ ନିଜ ଶଙ୍ଖା ସିନ୍ଦୁର ପାଇଁ ସବୁ ଗହଣା ବିକ୍ରି କରିଛନ୍ତି, ତଥାପି ଅଣ୍ଟୁନି। ଆଉ ଏହି ଘଡ଼ିସନ୍ଧି ସମୟରେ ସହାୟତାର ହାତ ବଢ଼ାଇଛନ୍ତି ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ମହାପାତ୍ର। ଗାଁ ଗାଁ ଓ ଘର ଘର ବୁଲି ପଞ୍ଚାୟତର ଲୋକେ ଓ ଶୁଭେଚ୍ଛୁଙ୍କ ଠାରୁ ସେ 75,000 ଟଙ୍କା ଯୋଗାଡ଼ କରିଛନ୍ତି। ଆମେ 15 ଧରି ବୁଲାବୁଲି କରିଥିଲୁ, ଘର ଘର ବୁଲିଥିଲୁ, ବୁଲିକିରି ସେମାନେ ଯାହା ତାଙ୍କ ସ୍ୱଇଚ୍ଛାରେ ଯାହା ଦେଇଥିଲେ ସେଗୁଡ଼ା ଆଣିକିରି ତାଙ୍କୁ ବିଡ଼ିଓ ସାର୍ଙ୍କୁ ଡାକିକିରି ଆଣିଲୁ। ଆଣିଲା ପରେ ତା'ପରେ ଆମ ଚେୟାରମ୍ୟାନ୍ ସାର୍ଙ୍କୁ ଡକେଇଲୁ, ଡକିଲା ପରେ ତା'ପରେ ଗୋଟା ସମୂହ ଭାବରେ ଗୋଟେ ଦେଲୁ ସାର୍ଙ୍କୁ। ଆମେ ସରପଞ୍ଚ ହିସାବରେ ଯେତିକି ସାହାଯ୍ୟ କରିବା କଥା କଲୁ, ତା'ପରେ ଆମେ ପ୍ରଶାସନକୁ ଜଣେଇଛୁ, ପ୍ରଶାସନ ଯାହା ସାହାଯ୍ୟ କରିବେ ଆଉ, ତଥାପି ଆମେ ଚେଷ୍ଟା ଚଲେଇଛୁ। ମାନେ ବଡ଼ବେତ୍ରାର ସରପଞ୍ଚଙ୍କର କାର୍ଯ୍ୟକ୍ରମ ଅତି ପ୍ରଶଂସା, ସେ କାର୍ଯ୍ୟକ୍ରମ ଆମ ଗରଦପୁର ପଞ୍ଚାୟତ ସମିତିର, ଯିଏକି ଜଣେ କିଡ଼ନୀ ପେସେଣ୍ଟକୁ ସେ ଘର ଘର ବୁଲି
ଭିକ୍ଷା ମାଗି ତାଙ୍କୁ ଆର୍ଥିକ ସହାୟତା 75,000 ଟଙ୍କାର ଆଜି ପ୍ରଦାନ କରିଛନ୍ତି ବିଡ଼ଙ୍କ ଉପସ୍ଥିତିରେ। ଆଉ ବଡ଼ କଥା ହେଉଛି, ଆପଣ ଯେଉଁ କଥା କହୁଥିଲେ, ଆମେ ସରକାରୀ ସ୍ତରରେ ଆମେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ତେଣୁ ଏତେ ଗୁଡ଼ାଏ ବ୍ୟୟବହୁଳ କଥା କିଡ଼ିନ୍ ଟ୍ରାନ୍ସପୋର୍ଟେସନ୍ଟା, ତେଣୁ ଚେଷ୍ଟା କରୁଛୁ ସରକାରୀ ସ୍ତରରେ ଯଦି କିଛି ସମ୍ଭବ ହୋଇପାରିବ ତାକୁ ଆମେ କରାଇବା। ସହାୟତା ଯୋଗାଡ଼ କରି ଗରଦପୁର ବିଡ଼ିଓ ଧର୍ମରଞ୍ଜନ ପଣ୍ଡା ଓ ଅଧ୍ୟକ୍ଷ ଅଭୟ ମହାରାଜାଙ୍କ ଦ୍ୱାରା ସୁବାସକୁ ଅର୍ଥ ପ୍ରଦାନ କରିଛନ୍ତି, ହେଲେ ଚିକିତ୍ସା ପାଇଁ ତାହା ସମ୍ଭବ ନୁହେଁ। ଡାକ୍ତରଙ୍କ କହିବା କଥା, କିଡ଼ନୀ ପ୍ରତିରୋପଣ ପାଇଁ ଲାଗିବ 10,00,000ରୁ ଅଧିକ ଟଙ୍କା, ହେଲେ ଏତେ ଟଙ୍କା ଏବେ ସେ କେଉଁଠୁ ଆଣିବେ ତାହା ଏବେ ପ୍ରଶ୍ନବାଚୀ। ପାଟକୁରାରୁ ଧୀରେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।